ଫିଲ୍ମ ଜଗତର ଏବଂ ଚଳଚ୍ଚିତ୍ର ଜଗତର ସବୁଠାରୁ ଲୋକପ୍ରିୟ ଯୋଡ଼ି ହେଉଛନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ତାଙ୍କୁ ନେଇ ଅନେକ ଚଳଚ୍ଚିତ୍ର କରାଯାଇଛି ଏବଂ ସେହି ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟ ହିଟ୍ ସାବ୍ୟସ୍ତ ହୋଇଛି। ଲୋକମାନେ ବହୁତ ପସନ୍ଦ କରୁଥିଲେ ରିଏଲ୍ ଲାଇଫ୍ରେ ଏବଂ ଦୁଇ ଜଣ ପାର୍ଟନର ହେଲେ ମଧ୍ୟ ରିଏଲ୍ ଲାଇଫ୍ରେ। ତେବେ ଦୁଇ ଜଣ ଆଜି ରାମନବମୀ ପାଳନ କରିଛନ୍ତି। ତେବେ ଆସନ୍ତୁ ଦେଖିବା କେମିତି ରାମନବମୀ ପାଳନ କରିଛନ୍ତି ଏହି ନବବିବାହ ଦମ୍ପତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଏହି ନାଁ ଯୋଡ଼ିଟି ଯେତିକି ଲୋକମାନଙ୍କର ପସନ୍ଦ, ତାଙ୍କ ଅଭିନୟ ମଧ୍ୟ ସେତିକି ଲୋକମାନଙ୍କର ପସନ୍ଦ। ତେବେ ଲୋକମାନେ ଆଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି ସେହି ହିସାବରେ ଏ ଦୁଇ ଜଣ ବହୁତ ଖୁସିରେ ଅଛନ୍ତି। ତେବେ ନିକଟରେ ମଧ୍ୟ ଦେଖିବାକୁ ଯାଇଥିଲା ବରଫବର୍ତ୍ତୀ ଅଞ୍ଚଳରେ ଦୁଇ ଜଣ ନିଜ ବିବାହ ପରେ ହନିମୁନ୍ ବନେଇବାକୁ ଯାଇଥିଲେ ଏବଂ ସେଠାରେ ବହୁତ ମଜାମସ୍ତି କରି ମଧ୍ୟ ଫେରିଥିଲେ। ତେବେ ଓଡ଼ିଶା ଫେରିଲା ପରେ ରାମନବମୀ ପାଳିଛନ୍ତି ଏବଂ ନିଜର ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିଛନ୍ତି। ରାମନବମୀ ପାଳିବା ସହିତ ନିଜ ଘରେ ଏହି ପାଳନ କରି ଲୋକମାନଙ୍କୁ ସୋସିଆଲ ମିଡ଼ିଆରେ ଫଟୋ ସେୟାର କରି ତାହାର ଶୁଭେଚ୍ଛା ଜଣାଇବା ସହିତ ରାମନବମୀ ଅବସରରେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ଦୁଇଟି ବେଷ୍ଟ କପଲ ଭାବେ ପରିଗଣିତ ହୋଇସାରିଲେଣି। ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ କପଲ ଗୁଡ଼ିକ ଅଛନ୍ତି ଯିଏକି ଲଭ୍ ମ୍ୟାରେଜ୍ କରିଛନ୍ତି, ତାଙ୍କ ମଧ୍ୟରୁ ଜଣେ ବେଷ୍ଟ କପଲ ହେଉଛନ୍ତି ସବ୍ୟସାଚୀ ଅର୍ଚ୍ଚିତା। ତେବେ ଆପଣଙ୍କୁ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଯୋଡ଼ିଟି କେମିତି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ବି ଭୁଲିବେନି। Thank you.